ଘାଟାରେ ପଡ଼ିବେ ବିଜେଡ଼ି ଆଉ ବିଜେପି, ସବୁ ଲାଭ ମାରି ନେଇଯିବ କଂଗ୍ରେସ ପାର୍ଟି। ଏମିତିକି ଓଡ଼ିଶାରେ ଆଗକୁ କଂଗ୍ରେସ ସରକାର ଗଢ଼ିବାର ସମ୍ଭାବନା ସୃଷ୍ଟି ହେବା ପାଇଁ ଯାଉଛି। ଯଦି ଓଡ଼ିଶାରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପ୍ରକୃତରେ ମେଣ୍ଟ କରନ୍ତି, ତେବେ ଓଡ଼ିଶାର ସବୁ ଜନସାଧାରଣ କଂଗ୍ରେସ ଉପରେ ଭୋଟ ଅଜାଡ଼ି ଦେବେ ବୋଲି ସୋସିଆଲ ମିଡ଼ିଆରେ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ଏମିତିକି ବିଜେପି ଆଉ ବିଜେଡ଼ି ଉଭୟ ଦଳର ସମର୍ଥକମାନେ ମଧ୍ୟ ଦୁଇ ଦଳ ଭିତରେ ମେଣ୍ଟ ହେବାକୁ ସମ୍ଭାବନାକୁ ସମ୍ଭାଳି ପାରୁନାହାନ୍ତି। ଯେଉଁ ଦଳ ବିରୁଦ୍ଧରେ ସେମାନେ ଗାଁ ଗହଳିରେ ଆଲୋଚନା କରୁଥିଲେ ଆଉ ଚା ଖଟିରେ ଚର୍ଚ୍ଚା କରୁଥିଲେ, ଏବେ ସେହି ଦଳ ସହ ଯଦି ମେଣ୍ଟ କରନ୍ତି ତେବେ ଲୋକମାନଙ୍କ ପାଖକୁ କ'ଣ ବାର୍ତ୍ତା ଯିବ? ପୂର୍ବରୁ ସେମାନେ ଯାହାକୁ ଗାଳି କରୁଥିଲେ ଆଉ ସମାଲୋଚନା କରୁଥିଲେ, ଏବେ ସେମାନଙ୍କୁ କେମିତି ବା ପ୍ରଶଂସା କରିବେ? ସେ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଉଭୟ ବିଜେପି ଆଉ ବିଜେଡ଼ିର କର୍ମୀମାନେ। କିନ୍ତୁ କଂଗ୍ରେସ ଦଳରେ ଉତ୍ସାହ ଆକାଶ ଛୁଇଁଛି, କାରଣ ଏହା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଉଭୟ ବିଜେଡ଼ି ଆଉ ବିଜେପି ଭିତରେ ମେଣ୍ଟ ସମ୍ପର୍କ ରହିଛି ବୋଲି ବୟାନ ଦେଇଥିଲେ, ଯାହା ଏବେ ଅତି ଶୀଘ୍ର ସତ ହେବା ପାଇଁ ଯାଉଛି। କାରଣ ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବା ବେଳେ ଏହା ପୂର୍ବରୁ ଅପରାହ୍ନରେ ନବୀନ ନିବାସରେ ବିଜେଡ଼ିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେଡ଼ି ବିଜେପି ମଧ୍ୟରେ ନିର୍ବାଚନୀ ମେଣ୍ଟ ହୋଇପାରେ ବୋଲି ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ଯଦିଓ ତିନି ଦିନ ତଳେ ଉଭୟ ବିଜେପି ଆଉ ବିଜେଡ଼ି ଏଭଳି ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିସାରିଛନ୍ତି, ମାତ୍ର ବର୍ତ୍ତମାନର ରାଜନୈତିକ ଗତିବିଧି ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଅତି ଶୀଘ୍ର ଓଡ଼ିଶାରେ ବିଜେପି ଆଉ ବିଜେଡ଼ି ମେଣ୍ଟ କରି ସରକାର ଗଠନ କରିବାକୁ ଯାଉଛନ୍ତି ବୋଲି ଏବେ କଥା ପୁରା ଘୁରି ବୁଲୁଛି। ତେଣୁ ଏହାରି ଭିତରେ କଂଗ୍ରେସ ପାଇଁ କିନ୍ତୁ ଭଲ କଚେ ପୁଅ ବାର ପରି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ପ୍ରକୃତରେ ଉଭୟ ଦଳ ମେଣ୍ଟ କରନ୍ତି, ତେବେ ସବୁ ଲାଭ କଂଗ୍ରେସ ଖାତାକୁ ଯିବାର ସମ୍ଭାବନା ରହିଛି। ବିଜେପି ନେତାମାନଙ୍କୁ ଅଚାନକ ଦିଲ୍ଲୀ ଡକାଯାଇଥିବା ବେଳେ ବିଜେଡ଼ି ନେତାମାନଙ୍କୁ ହଠାତ୍ ନବୀନ ନିବାସରୁ ଡାକରା ଆସିଥିଲା। ବୋଧହୁଏ ଯାହା ଚର୍ଚ୍ଚା ହେଉଛି, ମେଣ୍ଟ ସମ୍ପର୍କରେ ଉଭୟ ଦଳ ଭିତରେ ଆଲୋଚନା ଚାଲିଥିଲା, ଆଉ ଏହାରି ଭିତରେ ଆଗାମୀ ଦିନେ କିମ୍ବା ଦୁଇ ଦିନ ଭିତରେ ମେଣ୍ଟ ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ତେଣୁ କଂଗ୍ରେସ ଏହି ସମୟକୁ ସତେ ଯେମିତି ଅନେଇ ବସିଛି, କାରଣ ଶୁଖିଲାରେ ବାଳିଆ ମାରିବା ପାଇଁ କଂଗ୍ରେସ ନେତାଙ୍କୁ ଏବେ ସହଜ ହେବା ପାଇଁ ଯାଉଛି। ତେବେ ବିଜେଡ଼ି ଆଉ ବିଜେପି ମେଣ୍ଟରୁ ପ୍ରକୃତରେ କଂଗ୍ରେସକୁ କେତେ ଫାଇଦା ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।